ନମସ୍କାର ମୁଖିଆ ମହାଶୟ। ନମସ୍କାର ଡାକ୍ତର ବାବୁ। ଆଶା ଦିଦି, ଆପଣମାନେ ଏଠି? ମୁଖିଆ ମହାଶୟ, ଫାଇଲେରିଆକୁ ତ ଆପଣ ଜାଣିଛନ୍ତି। ଏହା ଏକ ମାରାତ୍ମକ ରୋଗ। ଆମେ ସେହି ବିଷୟରେ ଆଲୋଚନା କରିବାକୁ ଆସିଛୁ। ଫାଇଲେରିଆ ବିରୁଦ୍ଧରେ କେବଳ ଔଷଧ ନୁହେଁ, ଜନତା ମଧ୍ୟରେ ଜାଗରଣ ବି ଦରକାର। ଏହି ଲଢ଼େଇରେ ସମସ୍ତଙ୍କର ସହଯୋଗ ଦରକାର। ଫାଇଲେରିଆକୁ ଅଟକେଇବା କାମରେ ଗ୍ରାମ ପଞ୍ଚାୟତର, ମାନେ ଆପଣଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଖିଆ ମହାଶୟ, ଆପଣ ଆଉ ପୁରା ପଞ୍ଚାୟତର ସହଯୋଗ ଦରକାର। ଏହି ଗାଁକୁ ଫାଇଲେରିଆ ମୁକ୍ତ କରିବାର ଅଛି। ନିଶ୍ଚୟ, ନିଶ୍ଚୟ। ଡିଏମ୍ ସାର୍ଙ୍କ ଚିଠି ବି ମିଳିଥିଲା ଏ ବିଷୟରେ। କୁହନ୍ତୁ, ଆମେ ଆପଣଙ୍କୁ କେଉଁ ପ୍ରକାର ସହଯୋଗ କରିପାରିବୁ? ଫାଇଲେରିଆ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ଅଛି। ଅନେକ ଭୁଲ କାହାଣୀ ବି ରହିଛି। ଏହାକୁ ଦୂର କରିବାରେ ଆପଣଙ୍କର ସହାୟତା ଦରକାର। ଖୁବ୍ ଶୀଘ୍ର ଗାଁରେ ଏମଡିଏ ମାଧ୍ୟମରେ ଫାଇଲେରିଆ ନିରାକରଣ ଔଷଧ ଗାଁ ଗାଁରେ ବିତରଣ କରାଯିବ। ଯେମିତି ଆପଣ ଜାଣିଛନ୍ତି, ଏହି ଔଷଧ ସରକାରଙ୍କ ଦ୍ୱାରା ମାଗଣାରେ ଯୋଗାଇ ଦିଆଯାଉଛି। ଆପଣ ଦୟାକରି ଏହାର ସୂଚନାକୁ ପଞ୍ଚାୟତର ଖୋଲା ବୈଠକରେ ଆଉ ଗାଁର ମାଇକ୍ ଦ୍ୱାରା ଆଉ ଡେଙ୍ଗୁରା ପେଟି ଜଣେଇ ଦିଅନ୍ତୁ। ଆପଣମାନେ ଗାଁରେ ରହୁଥିବା ଲୋକମାନଙ୍କୁ ପ୍ରତିବର୍ଷ ଫାଇଲେରିଆ ନିରାକରଣ ପାଇଁ ଔଷଧ ଖାଇବାର ମହତ୍ତ୍ୱକୁ ବୁଝାନ୍ତୁ, ଯେଉଁଥିରେ ଆଶା ଦିଦି ବା ଅନ୍ୟ କୌଣସି ସ୍ୱାସ୍ଥ୍ୟକର୍ମୀ ଯେତେବେଳେ ଫାଇଲେରିଆରୁ ବଞ୍ଚିବା ପାଇଁ ଔଷଧ ଧରି ତାଙ୍କ ଘରକୁ ଯିବେ, ସେମାନେ ତାଙ୍କୁ ସହଯୋଗ କରିବେ। ନିଶ୍ଚୟ, ଆମେ ତ ପ୍ରସ୍ତୁତ ରହିଛୁ ଏହି ଅଭିଯାନରେ ସହାୟତା କରିବା ପାଇଁ। ଆପଣ ତ ଗାଁର ମୁଖିଆ। ଲୋକେ ଆପଣଙ୍କୁ ଦେଖି ବି ଶିଖିବେ। ପୁରା ପଞ୍ଚାୟତର ସଦସ୍ୟ ଆଉ ତାଙ୍କର ପରିବାର ଲୋକଙ୍କୁ ସବୁଠୁ ଆଗ ଏହି ଔଷଧ ନେବା ଦରକାର। ଫାଇଲେରିଆରୁ ବଞ୍ଚିବା ଔଷଧ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ତାଙ୍କ ଉପସ୍ଥିତିରେ ଏହି ଅଭିଯାନକୁ ଆରମ୍ଭ କରନ୍ତୁ। ଲୋକେ ଆପଣଙ୍କର ଅଭିଯାନ ଆରମ୍ଭରେ ଔଷଧ ଖାଇବା ଦେଖି ଆଗ୍ରହୀ ହେବେ ଆଉ ନିଜେ ବି ଔଷଧ ଖାଇବେ। ମୁଁ ବୁଝିଗଲି ଡାକ୍ତର ବାବୁ। ମୁଁ କଥା ଦେଉଛି, ଏହି ଏମ୍ଡିଏ ଅଭିଯାନ ବିଷୟରେ ଗୋଟାଏ ଖୋଲା ସଭାରେ ଆଲୋଚନା କରିବୁ। ଅଭିଯାନ ତାରିଖର ସୂଚନା ବି ଲୋକମାନଙ୍କୁ ମାଇକ୍ ଆଉ ଡେଙ୍ଗୁରା ମାଧ୍ୟମରେ ଦେବୁ। ଆଉ ଅଭିଯାନର ଆରମ୍ଭରେ ଆମେ ନିଜେ ସବୁଠୁ ଆଗେ ଔଷଧ ଖାଇବୁ। ଏହାଦ୍ୱାରା ଆମର ବି ମଙ୍ଗଳ ହେବ ଆଉ ଗାଁର ଲୋକମାନଙ୍କର ବି ମଙ୍ଗଳ ହେବ। ଏହା ସତ୍ତ୍ୱେ ବି ଯଦି କାହା ମନରେ କିଛି ଦ୍ୱିବିଧା ବା ଆଶଙ୍କା ଥାଏ, ତେବେ ତାକୁ ବୁଝେଇବାରେ ସହଯୋଗ କରିବେ। ଯଦି ଆପଣ ତାଙ୍କ ସହିତ କଥା ହେବେ, ତାଙ୍କୁ ବୁଝେଇବେ, ତେବେ ସେମାନେ ନା କହିବେ ନାହିଁ। ହଁ ଆଜ୍ଞା, ଦୟାକରି ସୁନିଶ୍ଚିତ କରନ୍ତୁ ଯେ ଗାଁର ସବୁ ଲୋକ ଫାଇଲେରିଆରୁ ରକ୍ଷା ପାଇଁ ଔଷଧ ନେବେ। ହଁ ଡାକ୍ତର ବାବୁ, ଫାଇଲେରିଆରୁ ରକ୍ଷା ପାଇବାକୁ ଔଷଧ ଦେବା କାମ ଭଲରେ ଚାଲିଛି। ମୁଁ ସମସ୍ତଙ୍କୁ ବୁଝେଇ ଦେଇଛି। ଆଉ ହଁ, ଡିଏମ୍ ସାର୍ ନିଜେ ଫୋନ୍ କରିଥିଲେ ଆଉ ସାବାସୀ ଦେଉଥିଲେ ଆଉ କହୁଥିଲେ ଏହି ଗାଁ ପୁରା ଜିଲ୍ଲାରେ ଉଦାହରଣ ହେଇଗଲାଣି। ଆମେ ସମସ୍ତେ ମିଶି ଫାଇଲେରିଆକୁ ରୋକିପାରୁଛୁ। ଫାଇଲେରିଆକୁ ଅଟକେଇବା ପାଇଁ ମଶାରୀ ବ୍ୟବହାର କରନ୍ତୁ। ନିଜର ଆଖପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଆଉ ଏମ୍ଡିଏ ଅଭିଯାନରେ ସରକାରଙ୍କ ଦ୍ୱାରା ମାଗଣାରେ ଦିଆଯାଉଥିବା ଫାଇଲେରିଆ ରୋଧୀ ଔଷଧ ଖାଆନ୍ତୁ। ମନେ ରଖିବେ, ଫାଇଲେରିଆର ଏକମାତ୍ର ଉପଚାର ହେଉଛି ଏହାକୁ ହେବାକୁ ଦେବେ ନାହିଁ। ମିଶିକି ରୋକିବା ଫାଇଲେରିଆ।